ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ତ ସମସ୍ତେ ଜାଣିଥିବେ, ମୁଁ ପ୍ରିଭିୟସ୍ କିଛିଟା ଭିଡ଼ିଓରେ ଛାଡ଼ିଥିଲି କି ଆମେମାନେ ଆମ ଫ୍ୟାମିଲିରେ ସମସ୍ତେ ଆମେ ବାହାରି ଯାଇଥିଲୁ ପୁରୀ। ସେଠୁ ଆସିବା ପରେ ମୋ ଦେହଟା ଟିକେ ଭଲ ରହିନଥିଲା। ଆଜି ଯାଏଁ ବି ମୋ ଦେହ ଭଲ ନାହିଁ, ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ। ସେଥିପାଇଁ ମୁଁ ଆଉ ବ୍ଲଗ୍ ପକେଇ ପାରୁନଥିଲି। ଏଇଠି ମୁଁ ଗୋଟେ ମନ୍ତ୍ର ପଢ଼ୁଛି, ଯେଉଁଟାକି କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଏଇ ମନ୍ତ୍ରଟା ପଢ଼ିକି ଗଲେ କୁହନ୍ତି କି ଯିବା ବାଟରେ କିଛି କୌଣସି ପ୍ରକାର ପ୍ରୋବ୍ଲେମ୍ ହୁଏନି। ବାଟରେ କୁରକୁରେ ଖାଇ ଖାଇ ପେଟ ପୁରିଲାନି ଯେ ଏଠି ସମସ୍ତେ କଦଳୀ ବି ଶେଷରେ ଖାଇଲେ। ଆଉ ଦେଖନ୍ତୁ, ଆମମାନଙ୍କର ସବୁ କେଉଁ କ୍ୱାଲିଟିର ସବୁ ଡ୍ୟାନ୍ସ ଏଠି ଚାଲିଛି। ମଜା ମସ୍ତି ଏନ୍ଜୟ ଭିତରେ ଆମେ ଫାଇନାଲି ପୁରୀ ପହଞ୍ଚିଗଲୁ। ଦେନ୍ ସେଠି ଶୌଚାଳୟରେ ଫ୍ରେଶ୍ ହେଇକି ଆମେ ସମସ୍ତେ ବାହାରି ପଡ଼ିଲୁ ମନ୍ଦିର ଯିବା ପାଇଁ। ଦେଖନ୍ତୁ, ଏଇଠି ଆମ ଚିଙ୍ଗୁଡ଼ି କେମିତି ହସୁଛି। ଯେହେତୁ ଆମେ ପୁରା ଫ୍ୟାମିଲି 50 ଜଣ ଲୋକ ଯାଇଥିଲୁ, ସେଥିରୁ କିଛି ଜଣ ଥିଲେ ଏମିତିକି ଯେଉଁମାନେ ଚାଲିକି ଯାଇପାରିବେନି, କାରଣ ସେଇଟା 1.5 କିଲୋମିଟର ସମଥିଙ୍ଗ ଚାଲିବାର ଥିଲା ବସ୍ଠୁ ଆମ ମନ୍ଦିର। ତ ଆମେ କିଛି ଜଣ ଚାଲି ଚାଲି ଆସିଲୁ, ଆଉ କିଛି ଜଣ ସେଠି ଯେଉଁ ଇ ରିକ୍ସା ଚାଲିଥାଏ ସେଠି, ସେଥିରେ ସେମାନେ ପଳେଇ ଆସିଲେ ମନ୍ଦିର। ତ ଆମେ ବାଟରେ ସବୁ ଚାଲି ଚାଲି ସବୁ ଦୃଶ୍ୟକୁ ଭଲ ଭାବରେ ଅନୁଭବ କରି ଯାଉଥିଲୁ। ଦେଖନ୍ତୁ, କେତେ ଜୋରରେ କୁହୁଡ଼ି ସେଦିନ ହେଇଥିଲା। ଆଉ ଏଇଠି ଶ୍ରୀପଞ୍ଚମୀରେ ଯେଉଁ ଦାରୁ ପୂଜା ହୁଏ, ତ ସେଠି ହେଇଥିଲା। ସେଇଟା ଆପଣଙ୍କୁ ଆଗକୁ ମୁଁ ଦେଖେଇବି। ଦେନ୍ ଆମେ ମନ୍ଦିରରେ ଭଲ ଭାବରେ ଦର୍ଶନ ସାରି ଆସିବା ପରେ ଫଟୋ ଭିଡ଼ିଓ ଏଇଠି କିଛି ନେଇଗଲୁ। ଗୋଟେ ସମୟରେ ଗୋଟେ ପରିବାରର 50 ଜଣ ଲୋକଙ୍କର ଏକାବେଳେ ଜଗାର ଡୋରି ଲାଗିବାଟା ଗୋଟେ ମିରାକିଲ୍ ସହିତ ସମାନ ହିଁ ଥିଲା, କାହିଁକି ନା ସମସ୍ତଙ୍କର ସୁବିଧା ଅସୁବିଧା ଥିଲା। ସେଥିରେ କିଛି ଏଜେଡ୍ ଲୋକ ଥିଲେ, କିଛି 8 ମାସର ଛୁଆ ବି ସେଥିରେ ଥିଲେ। ବଟ୍ ଯାହା ହଉ, ଜଗାର ଆଶୀର୍ବାଦରୁ ସମସ୍ତଙ୍କର ବହୁତ ଭଲ ଭାବରେ ଦର୍ଶନ ହେଇଗଲା। ସେଦିନ ବହୁତ ଲୋକ ବି ଆସିଥିଲେ ଦର୍ଶନ କରିବା ପାଇଁ। ଦେଖନ୍ତୁ, କେତେ ଭିଡ଼ ବି ସେଦିନ ଥିଲା। ବଟ୍ କଥାରେ ତ ଅଛି ନା, ଜଗା ତ ଏତେ ଜଲ୍ଦି ତା ଦର୍ଶନ ଦବନି, ବଟ୍ ଫିର୍ ବି ବହୁତ ଭଲରେ ଦର୍ଶନ ହେଇଗଲା। ଦେନ୍ ଆପଣଙ୍କୁ ଯେଉଁ କହୁଥିଲି କି ଦାରୁ ପୂଜା ହେଇଥିଲା, ଏଇଠି ଦେଖନ୍ତୁ, ମୁଁ ସେଠି ଦେଖୁଛି ଦାରୁ ପୂଜା କେମିତି ହେଇଥିଲା। ଦେନ୍ ଆମେ ବାହାରି ଯାଇଥିଲୁ ରାମଚଣ୍ଡୀ ଅଭିମୁଖେ, କାରଣ ସେଠି ଆମର ଭୋଜି ହେବାର ଥିଲା। ଦେନ୍ ସେଠି ଭୋଜି କରି ଖାଇସାରି ଆମେମାନେ ସମସ୍ତେ ପଳେଇ ଆସିଲୁ କୋଣାର୍କ। ଆମ କୋଣାର୍କ ମନ୍ଦିର ତ ଦେଖିବାକୁ କେତେ ସୁନ୍ଦର, ଆପଣମାନେ ଜାଣିଥିବେ। ଆଉ ତା ପାଖରେ କେତେ ସୁନ୍ଦର ସୁନ୍ଦର ସବୁ ଘାସ, ଯେଉଁ ବଗିଚା ସବୁ କରାଯାଇଛି, କେତେ ଦେଖିବାକୁ ସୁନ୍ଦର, ତ ଆପଣମାନେ ବି ସେଇଟା ବି ଜାଣିଥିବେ। ତ ସେଠି 100-200ଟା ଭିଡ଼ିଓ, 300ରୁ 500ଟା ଫଟୋ ନ ଉଠିଲେ ଆଉ ହବ? ସେଠୁ ଫଟୋ ଉଠିକି ଆମେ ପଳେଇ ଆସିଥିଲୁ କାକଟପୁର ମଙ୍ଗଳା ମନ୍ଦିର, ଯୋଉଠିକି ମୋବାଇଲ ଆଲାଉ ନଥିଲା ଆଉ ମୋ ପାଖରେ ପେସେନ୍ସ ନଥିଲା ସେଠିକି ନେଇକି ଯିବା ପାଇଁ। ତ that's all for today. ରହୁଛି, ଜୟ ଜଗନ୍ନାଥ।